ସମସ୍ତେ ଖାଇଛନ୍ତି? ଆଚ୍ଛା ଆଜି ଆମେ ପଢିବା ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ମୁଁ କହିବି ତମେ ସବୁ ଧ୍ୟାନ ଦେଇକି ଶୁଣିବ। ଏଇଟା ହଉଛି କଣ ମୋର ମୁଣ୍ଡ, ଏଇଟା କଣ ମୁଣ୍ଡ। ମୁଣ୍ଡ ଉପରେ ଏଇଟା କଣ ଅଛି? ଚୁଟି। ଚୁଟି। ଆଚ୍ଛା ଏଇଟା ମୋର ଆଖି। ଏଇଟା ମୋର ନାକ। ଏଇଟା ମୋର ପାଟି। ଆଚ୍ଛା ପାଟି ଭିତରେ ଏ ସବୁ କଣ ଅଛି? ଆଚ୍ଛା ଏଇଟା କଣ? ଜିଭ। ଆଚ୍ଛା ଏଇଟା ଦିଟା କଣ ଅଛି? କାନ। ଆଚ୍ଛା କାନ କେତେଟା ଆମ ତାହେଲେ? କାନ କେତେଟା? ଦୁଇଟା କାନ। ଆମର କେତେଟା କାନ? ଦିଟା କାନ। ଆଚ୍ଛା ଆମ ମୁଣ୍ଡ ପଚାରିଲେ ତମେ କହିବ ଗୋଟିଏ ମୁଣ୍ଡ। କେତେଟା ମୁଣ୍ଡ ଆମର? ଗୋଟିଏ ମୁଣ୍ଡ। ଆଚ୍ଛା ଏଇଟା କଣ? ବେକ। ଏଇଟା କଣ ପିଲେ? ବେକ। ଦେଖ ଭଲସେ। ଏଇଟା କଣ? ବେକ। ଏଇଟା ଛାତି। ଏଇଟା କଣ ଆମର? ଛାତି। ଏଇଟା ପେଟ। ଏଇଟା କଣ? ପେଟ। ଆଚ୍ଛା ଆମ ହାତ। ଏଇଟା ଦେଖେଇ। ଏଇଟା କଣ ଆମର? ହାତ। ଆମର କେତେଟା ହାତ? ଦିଟା ହାତ। କେତେଟା ହାତ ଆମର? ହାତରେ ଆଙ୍ଗୁଠି ଅଛି କି? ମୁଁ ଗଣିବି ଆଙ୍ଗୁଠି। 1 2 3 4 5 6 7 8 9 10। ଆମର ଆଙ୍ଗୁଠି ସଂଖ୍ୟା କେତେଟି? 10ଟି। ଆମ ହାତରେ ଆଙ୍ଗୁଠି ସଂଖ୍ୟା କେତେଟି? 10ଟି। ମନେ ରଖିବି? ଆମ ଆଙ୍ଗୁଠି ସଂଖ୍ୟା ପଚାରିଲେ କଣ କହିବ? 10ଟି। ଆଚ୍ଛା ଆମର ଏଇଟା କଣ? ଗୋଡ଼। ଏଇଟା ଆମର କଣ? ଗୋଡ଼। ଆଚ୍ଛା ଗୋଡ଼ରେ ତଳେ ଏଠି କଣ ଅଛି? ପାଦ। ଏଇଟା କଣ? ପାଦ। ପାଦରେ ମଧ୍ୟ ଆମର କେତେଟା ଆଙ୍ଗୁଠି? 10ଟି ଆଙ୍ଗୁଠି। ପାଦରେ କେତେଟା ଆଙ୍ଗୁଠି? 10ଟି ଆଙ୍ଗୁଠି। ନଟୁ ଏଠିକି ଆସ। ଠିଆ ହୁଅ। ହଁ। ତାହେଲେ ଆମେ ମୁଁ ତମକୁ ପଚାରିବି। ଶୁଣ ଆମ ପିଠିଟା ଆମେ କହିବା ଏଇଟା କଣ? ପିଠି। ଏଇଟା ଆମର କଣ? ପିଠି। ତାହେଲେ ତୁ ଜାଣିଦେଲ ସବୁ। ମୁଁ ପଚାରିବି। ବାବୁ ଏଠି କହିଲା ଠିଆ। ଆଚ୍ଛା ତମ ଆଖି କୋଉଟା ମତେ ଦେଖାଅ। ଆଚ୍ଛା ଆଖି। ପିଠି। ଭେରି ଗୁଡ୍। ଆଚ୍ଛା ସୁଲି ତମ ନାକ କୋଉଟା ଦେଖେଇଲ? ଆଚ୍ଛା କାନ। ଦୁଇଟି କାନ। ଆମ ଦିଟା କାନ ଟି? ହଉ ସୁନା ପିଲା। ଝାମ୍ପୁ ତମ ମୁଣ୍ଡ ଦେଖାଅ ମତେ। ମୁଣ୍ଡ ଦେଖେଇଲ ଆଉ ପାଟି ଦେଖେଇଲ। ପାଟି ତମ ଆ କଲ। ସୁନା ପିଲା। ନଟୁ ତମେ ଦେଖାଅ ତମ ମୁଣ୍ଡ କୋଉଠି? ଆଉ ତମ ପାଦ ଦେଖେଇଲ। ପାଦ କୋଉଠି? ପାଦ ଦେଖାଅ। ଦେଖାଅ ପାଦ ଦେଖାଅ। ଆଉ ଗୋଟେ ପାଦ ନାହିଁ? ଗୋଟେ ପାଦ କଣ? ଦିଟା ପାଦଟି ଦେଖାଅ। ଦିଟା ପାଦ। ହଉ ଶିବାନୀ ତମ ଆଖି ଦେଖାଅ। ତମ ବେକ ଦେଖେଇଲ। ତମ ବେକ କାଇଁ? ସୁନା ପିଲା। ଲୁସି ତମେ ଦେଖାଅ। ତମ କାନ ଦେଖେଇଲ। ଆଚ୍ଛା ତମ ପାଟି। ଜିଭ ଦେଖିଲ। ଜିଭ ତମ ଜିଭ ନାହିଁ ନା? ସୁନା ପିଲା। ଦିଶା ତମେ ଦେଖାଅ। ତମ ହାତ ଦେଖାଅ। ତମ ହାତ ଦେଖ। ତମ ହାତରେ କେତେଟା ଆଙ୍ଗୁଠି ଅଛି ମତେ କୁହ। କେତେଟା ଆଙ୍ଗୁଠି? ଆଉ 10ଟା ଆଙ୍ଗୁଠି ଗଣିଲେ ସବୁ। କେତେଟା ଆଙ୍ଗୁଠି ଗଣିକି ମତେ କୁହ। ଗଣି କୁହ। ପ୍ରଥମ କୁହ 1 ତାପରେ 2 ତାପରେ 3 ତାପରେ 4 ତାପରେ 5 ତାପରେ 6 ତାପରେ ଏଠିକି ଆସ। ନାଟୁ ଏଠିକି ଆସ। 7 ତାପରେ 8 ତାପରେ 9 ତାପରେ 10। 10ଟା ଆଙ୍ଗୁଠି ରେଡି? କମ୍ପ୍ଲିଟ୍ ହେଲା? ହଉ।